नमस्कार मु स्वर्णप्रभा वेलकम टू माय चैनल बिलोवर ऑफ फूड। मु आज गोटे साउथ इंडियन रेसिपी नहीं आसी। रेसिपी आमर अच्छी सांबर। सांबर केवल साउथ इंडियन फेमस नुहे, एबे सबु जगार भी सांबर फेमस। देखु सांबर टी बहुत टेस्टी आउ हेल्दी डिश। आपण माने बहुत प्रकार सांबर बनेथिबे किंतु निश्चित भाबरे थरे मात्र ट्राई करिवे मोर एई सांबर को। आ बने सल्ला परे मते निश्चित कमेंट सेक्शन ले जणेबे केमिति लागिला एई सांबर। बहुत टेस्टी आ बहुत भी हेल्दी रहिबो एई डिश। आपण माने निश्चित घरे बनांतु आ तार मजा भी नियंतु। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମୁଁ ବଡ଼ ଗୋଟେ ପ୍ରେସର୍ କୁକର୍ ନେଇଛି ସମ୍ବର କରିବା ପାଇଁ। ବଡ଼ ପ୍ରେସର୍ କୁକର୍ ନିହାତି ଆବଶ୍ୟକ। ମୁଁ ଯେହେତୁ ଗୋଟେ ଡିଶ୍ରେ ହିଁ କରୁଛି ଗୋଟେ ପ୍ରେସର୍ କୁକର୍ରେ, ଦେଖନ୍ତୁ ସେଥିରେ ମୁଁ ଦୁଇ ପୁରା ଫୁଲ୍ ବାଉଲ୍ରେ ପାଣି ଦେଲି। ପାଖାପାଖି 500 ml ପାଣି ଦେଇଛି। ଆଉ ମୁଁ 250 ଆମର ରଖିଥିଲି ହରଡ଼ ଡାଲିକି ଭିଜେଇକି ଅଧଘଣ୍ଟା ଆଗରୁ, ଏବେ ତାକୁ ଦେଇଦେବି। ଏଥିରେ ମୁଁ ଏବେ ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଟିସ୍ପୁନ୍ ଆମର ଲୁଣ ଦେବି। ଦେଇ ତାକୁ ଭଲ ଭାବରେ ସିଝେଇବା ପାଇଁ ପ୍ରେସର୍ କୁକର୍ର ଆମର ଢାଙ୍କନକୁ ଦେଇଦେବି। ଢାଙ୍କନ ଦେଇସାରିଲା ପରେ କିଛି ସମୟ ଆମର ଭୁରଭୁରେଇ ପାଣି ବାହାରିବ, ତାପରେ ମୁଁ ତାର ସିଟି ଲଗେଇ ନେବି। ଦେଖନ୍ତୁ ପ୍ରେସର୍ କୁକର୍ ଆମର ଗୋଟେ ସିଟି ଦେଇସାରିଲାଣି। ଏବେ ମୁଁ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ପ୍ରେସର୍ କୁକର୍ ଆମର ପୁରା ସରିଯାଇଛି ତା ସିଟି। ଆମର ଏବେ ଖୋଲି ନେବା ପ୍ରେସର୍ କୁକର୍, ଦେଖି ଚେକ୍ କରିନେବା ଆମର ଡାଲିଟା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ ଆମର ଡାଲିଟି ପୁରା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ ପୁରା ଯେମିତି ଆମର ସମ୍ବରର ସିଝିବା କଥା ସେମିତି ସିଝି ଯାଇଛି। ସେଥିରେ ମୁଁ ଏବେ ରଖିଥିବା ଆମର ପରିବା ଆଡ୍ କରିନେବି। ପ୍ରଥମେ ମୁଁ ଗାଜରକୁ ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଗୋଟେ ବଡ଼ ଗାଜର ନେଇଛି। ଆପଣ ଆପଣଙ୍କ ହିସାବରେ ପରିବା ଆପଣଙ୍କ ଘରେ ଯେମିତି ଆଭେଲେବୁଲ୍ ଥିବ ସେମିତି ପକେଇବେ। ତାପରେ ମୁଁ ସେଥିରେ ଆମର ସଜନା ଛୁଇଁ ଦୁଇଟାକୁ ଭଲ ଭାବରେ ଧୋଇକି କାଟି ନେଇଥିଲି, ସେଥିରେ ଏଇଟା ପକେଇଲି। ତାପରେ ମୁଁ 10 ଭେଣ୍ଡିକୁ ଏମିତି ଖଣ୍ଡ ଖଣ୍ଡ କରି ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି, ତାକୁ ଦେଇଦେବି। ତାପରେ ମୁଁ ସେଥିରେ ବାଇଗଣକୁ ବି ଦୁଇଟା ବାଇଗଣକୁ ବଡ଼ ବଡ଼ ଖଣ୍ଡ ସ୍ଲାଇସ୍ କରି କାଟି ନେଇଛି, ତାକୁ ବି ପକେଇ ନେବି। ପକେଇ ଭଲ ଭାବରେ ମିଶେଇ ନେବି। ଆପଣ ଚାହିଁଲେ ସେଥିରେ ଲାଉ କଖାରୁ ଆଡ଼୍ କରିପାରିବି। ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଏତିକି ହିଁ ଇନଗ୍ରିଡ଼ିଏଣ୍ଟସ୍ରେ ଆମର ସମ୍ବର କରିବାକୁ ଯାଉ। ଏବେ ଢାଙ୍କନ ଦେଇ ତାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ପୁରା ସୁନ୍ଦରସେ ଆମର ବାମ୍ଫ ଆସିଲାଣି, ପାଖାପାଖି ଆମର ପରିବା ଟିକେ ଟିକେ ସିଝି ଆସିଲାଣି। ଟିକେ ଚେକ୍ କରିନେବା, ଦେଖନ୍ତୁ ଆମର ପରିବାଟା ସିଝି ଆସିଲାଣି ପାଖାପାଖି। ଏବେ ମୁଁ ସେଥିରେ ଆମର ବନେଇଥିବା ମୁଁ ନିଜେ ବନେଇଥିବା ଆମର ସମ୍ବର ମସଲା ଦେବି। ଏଇ ସମ୍ବର ମସଲାଟା ମୁଁ କେମିତି ତିଆରି କରିଛି ଆପଣମାନଙ୍କୁ ମୁଁ ଅଲଗା ଭିଡ଼ିଓରେ ଗୋଟେ ନିଶ୍ଚିତ ଦେଖେଇବି। ପାଖାପାଖି ମୁଁ 4 ଟେବୁଲ୍ ସ୍ପୁନ୍ ଆମର ସମ୍ବର ମସଲା ପକାଉଛି। ସମ୍ବର ମସଲା ପକେଇଲେ ଆମର ଆମର ଏଇ ସମ୍ବରଟା ବହୁତ ଗ୍ରେଭି ଆସିଯିବ, ବହୁତ ସୁନ୍ଦର ବି ବାସିବ। ଆପଣ ସେଠି ତାର ଆରମା ବହୁତ ବଢ଼ିଆ ରହିବ ଯେହେତୁ ହୋମ୍ ମେଡ଼୍ ଅଛି। ଏବେ ମୁଁ ସେଥିରେ ଆମର ତେନ୍ତୁଲି ପାଣି ଢାଳିଦେବି। ମୁଁ ତେନ୍ତୁଲିକି ପୁରା ଅଧଘଣ୍ଟା ଆଗରୁ ଭିଜେଇକି ତାର ଚୋପା କାଢ଼ି ନେଇଥିଲି, ତାର ପାଣି ମୁଁ ଖାଲି ଦେଉଛି। ଏବେ ଦେଖନ୍ତୁ ଆମର ସମ୍ବରଟି କେତେ ସୁନ୍ଦର ୟମି ଦେଖାଗଲାଣି। ଏବେ ଢାଙ୍କନ ଦେଇ ଆଉ କିଛି ମିନିଟ୍ ଆମର ସିଝିବାକୁ ଛାଡ଼ିବା, ପାଖାପାଖି 5-7 ମିନିଟ୍ ପୁଣିଟାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ କେତେ ସୁନ୍ଦର ପୁରା ବଏଲ୍ ହୋଇଗଲାଣି, ପୁରା ବାମ୍ଫ ଉପରକୁ ଉଠିଲାଣି। ଆମ ଡାଲି ତ ଭଲ ଭାବରେ ସିଝି ଯାଇଥିଲା, ପରିବାକୁ ସିଝିବା ପାଇଁ ପାଖାପାଖି 10-15 ମିନିଟ୍ ଲାଗିବ। ଖଟା ପାଣି ଆଗରୁ ମୁଁ 10 ମିନିଟ୍ ସିଝାଇଥିଲି, ଖଟା ପାଣି ପରେ 5-7 ମିନିଟ୍ ମୁଁ ସିଝାଉଛି। ଦେଖନ୍ତୁ ଖଟା ପାଣି ଆମର ସବୁ ପରିବା ଟିକେ ଟିକେ ଖଟା ପାଣି ପିଇଗଲା ପରେ ବହୁତ ଟେଷ୍ଟି ଲାଗିବ। ପରିବାଟା ବହୁତ ୟମି ଲାଗିବ ଗୋଟେ ଗୋଟେ ପରିବା। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ବି କାଟିପାରିବେ, ବଡ଼ ବଡ଼ ଖଣ୍ଡ କରିକି ବି କାଟିପାରିବେ। ମୋତେ ଯେହେତୁ ବହୁତ ବଢ଼ିଆ ଲାଗେ ବଡ଼ ବଡ଼ ଖଣ୍ଡ, ସେଥିପାଇଁ ମୁଁ ଏମିତି କାଟିଛି। ଏବେ ଗୋଟେ ପ୍ୟାନ୍ ନେବା, ସେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ବେଶୀ ତେଲ ଦେବା ବିଲକୁଲ ଦରକାର ନାହିଁ, କାରଣ ପରେ ଆମକୁ ଛୁଙ୍କ ଲଗାଇବାର ଅଛି।
ଏବେ ମୁଁ ସେଥିରେ ଗୋଟେ ପୁରା ବଡ଼ ସାଇଜ୍ର ପୁରା ପିଆଜକୁ ଚୁନ୍ ଚୁନ୍ କରି କାଟି ନେଇଥିଲି, ତାକୁ ଦେବି। ତାକୁ ଭଲ ଭାବରେ ଟିକେ ଭାଜି ନେବି। ପିଆଜଟି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ମୁଁ ସେଥିରେ ଆମର ଚୁନ୍ ଚୁନ୍ କରି କାଟି ରଖିଥିବା ଟମାଟୋ ଆଡ଼୍ କରିନେବି। ମୁଁ ଦୁଇଟା ଟମାଟୋକୁ ଚୁନ୍ ଚୁନ୍ କରି କାଟି ନେଇଥିଲି। ଆପଣଙ୍କ ହିସାବରେ ଦେବେ, ଖଟା ଯଦି ବେଶୀ ପସନ୍ଦ କରନ୍ତି ତାହେଲେ ଦୁଇଟା ଦେବେ, ନହେଲେ ନାହିଁ ଗୋଟେ ଟମାଟୋ ଆଡ଼୍ କରିବେ। ଯେହେତୁ ତେନ୍ତୁଲି ପଡ଼ିଛି, ଟମାଟୋ ବେଶୀ ଦରକାର ନାହିଁ, ଖାଲି କଲରିଂ ପାଇଁ ଟମାଟୋ ଦରକାର। ସେଥିରେ ମୁଁ ଏବେ ପାଖାପାଖି ହାଫ୍ ଟିସ୍ପୁନ୍ ଲୁଣ ଦେଲି, ତାକୁ ଭଲ ଭାବରେ ମିଶାଇ ଦେବି। ଲୁଣ ଦେଲା ଫଳରେ ଆମ ଟମାଟୋ ଟିକେ ନରମ ହୋଇଯିବ। ସେଥିରେ ମୁଁ ହାଫ୍ ଟିସ୍ପୁନ୍ ଆମର ହଳଦୀ ଗୁଣ୍ଡ ଦେଲି, ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ତାକୁ ଟିକେ ମୁଁ ଏମିତି ମିଶାଇ ନେଇ ଆମର ଟମାଟୋ ଆଉ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବି। ଏବେ ମୁଁ ସେଥିରେ ଆମର ହାଫ୍ ଟିସ୍ପୁନ୍ କାଶ୍ମୀର ରେଡ଼୍ ମିର୍ଚି ଦେବି, ଖାଲି କଲରିଂ ପାଇଁ। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ମିର୍ଚି ବି ନେଇପାରିବେ। ତାକୁ ଦେଇ ଭଲ ଭାବରେ ମିଶାଇ ନେବି। ଯେହେତୁ ମୋ ମସଲାରେ ବି ମୁଁ ଶୁଖିଲା ଲଙ୍କା ଗୁଣ୍ଡ କରିଛି, ସେଥିପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ମିର୍ଚି ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ମିର୍ଚି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆମର ମସଲା ପୁରା ରେଡ଼ି ହୋଇଗଲାଣି। ଚାଲନ୍ତୁ ଆମେ ଆମର ରଖିଥିବା ସମ୍ବର ଡିଶ୍ରେ ଏ ମସଲାଟାକୁ ପୁରା ପକାଇ ନେଇ ଭଲ ଭାବରେ ଆମର ଡିଶ୍ରେ ମିଶାଇ ନେବା। ଦେଖନ୍ତୁ ସମ୍ବର ଡିଶ୍ ପୁରା ଆମର ରେଡ଼ି ହୋଇକି ରହିଛି। ଏଥିରେ ଆମେ ଖାଲି ମସଲା ଆଡ଼୍ କରିନେବା, ତା ଦେହରେ ପିଆଜ ଟମାଟୋ ମସଲା ଆମର ଆଡ଼୍ କରିଦେଲା ପରେ ଆମର ଏଇ ସମ୍ବରଟି ବହୁତ ୟମି ଲୁକ୍ସ ଆସିବ। ଏମିତି ଭାବରେ ମୁଁ ସବୁ ଆମର ମସଲା ଢାଳିନେଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି। ଏହି ଟାଇମ୍ରେ ହିଁ ଆମର ଲୁଣ ଟେଷ୍ଟ କରିନେବା, ଆଉ ସେଥିରେ ମୁଁ ଦରକାର ଅନୁସାରେ ଲୁଣ ଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ଗୋଟେ ଟେବୁଲ ସ୍ପୁନ୍ ତେଲ ଦେଉଛି, ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଏବେ ମୁଁ ସେଥିରେ କଳା ସୋରିଷ ହାଫ୍ ଟିସ୍ପୁନ୍ ଦେଲି। ଦେଖନ୍ତୁ କେତେ ସୁନ୍ଦର ଫୁଟି ଆସିଲାଣି। ସେଥିରେ ମୁଁ ଏବେ ଆମର ବୁଟ ଡାଲିକୁ ଟିକେ ଦେବି। ବୁଟ ଡାଲିକୁ ମୁଁ ଧୋଇକି ଭଲ ଭାବରେ ଶୁଖାଇ ନେଇଥିଲି। ବୁଟ ଡାଲି ଗୁଡ଼ାକ ସୁନ୍ଦର ଭାବରେ ଦେଖନ୍ତୁ ପୁରା ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ଆମର ଭୁଜୁଙ୍ଗା ପତ୍ର କିଛି ଆଡ଼୍ କରି ନେଉଛି। 5-7 ଭୁଜୁଙ୍ଗା ପତ୍ର ଦେଇ ମୁଁ ତାକୁ ଭଲ ଭାବରେ ଏମିତି ପୁରା ଛୁଙ୍କ ପାଇଁ ଭାଜି ନେଲି। ଏବେ ଆମ ଛୁଙ୍କଟି ରେଡ଼ି ହୋଇଗଲାଣି। ମୁଁ ତା ଦେହରେ ଖାଲି ଆମର ଶୁଖିଲା ଲଙ୍କା ଗୋଟେ ଦୁଇଟା ଦେବି। ଯେହେତୁ ଆମର ଘରେ ଛୋଟ ପିଲା ଅଛନ୍ତି, ସେଥିପାଇଁ ମୁଁ ଛୁଙ୍କିଲା ଲଙ୍କାକୁ ଖାଲି ଯ ସାଇଡ଼୍ରୁ ଟିକେ ଭାଙ୍ଗିକି ପକାଉଛି, ବେଶୀ ପୁରା ଖୋଲି ଭାଙ୍ଗିକି ପକାଉନି। ଆପଣ ଚାହିଁଲେ ଭାଙ୍ଗିକି ପକାଇଲେ ଆହୁରି ଟେଷ୍ଟି ରହିବ, ଆଉ ସ୍ମେଲ୍ ବି ବହୁତ ସୁନ୍ଦର ରହିବ। ଚାଲନ୍ତୁ ଏବେ ଛୁଙ୍କଟିକୁ ଆମେ ଢାଳି ନେବା ଆମର ସମ୍ବରରେ। ଏବେ ଭଲ ଭାବରେ ସମ୍ବର ଟିକେ ଆମର ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି। ୟମି ଡିଶ୍ ଆମର ରେଡ଼ି ହୋଇଗଲା, ସମ୍ବର। ଆପଣ ଚାହିଁଲେ ଭାତ ରୁଟି ଆଉ ଆମର ଇଡ଼୍ଲି ଉପମା ସହିତ ବି ଖାଇପାରିବେ। ଦେଖନ୍ତୁ ସମ୍ବର କେତେ ସୁନ୍ଦର ୟମି ଦେଖାଯାଉଛି ଆମର। ଆମେ ସମ୍ବରକୁ ମୁଁ ଦେଖାଇଥିଲି ଫାଷ୍ଟ ଆମର ଇଡ଼୍ଲି ସହିତ, ଏବେ ମୁଁ ଦେଖିବି ଆମର ଭାତ ସହିତ କେତେ ଟେଷ୍ଟି ରହିବ। ବହୁତ ଟେଷ୍ଟି ରହିବ ଭାତ ସହିତ ଇଡ଼୍ଲି ସହିତ। ଆପଣ ଚାହିଁଲେ ଏନି ଆପଣଙ୍କର ଟିଫିନ୍ ଆଇଟମ୍ରେ ବି ନେଇପାରିବେ। ସମ୍ବର ବହୁତ ଟେଷ୍ଟି ରହିବ, ଆପଣ ଘରେ ବନାନ୍ତୁ। ଏଇ ହେଲ୍ଦି ପୁରା ୟମି ଡିଶ୍ର ମଜା ନିଅନ୍ତୁ। ଯେହେତୁ ଏତେ ପୁରା ପରିବାରରେ ତିଆରି ହେଉଛି, କିଛି ଅସୁବିଧା ନାହିଁ। ଆପଣ ଘରେ ରେଗୁଲାର ସପ୍ତାହକୁ 2-3 ବନେଇ ବି ପାରିବେ। ବହୁତ ଟେଷ୍ଟି ରହିବ, ବହୁତ ବି ଇଜି, ଆଉ ବେଶୀ ମସଲା ବି ନିଡ୍ ନାହିଁ ଏଥିପାଇଁ। ବହୁତ କମ୍ ମସଲା, ଖାଲି ସମ୍ବର ମସଲା ହିଁ ଘରେ ବନେଇବାର ଅଛି ଆପଣଙ୍କୁ, ଆଉ ଏହାର ମଜା ନେବାର ଅଛି।
ଦେଖନ୍ତୁ କେତେ ସୁନ୍ଦର ହେଲ୍ଦି ହୋଇଛି। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ମୋତେ ବେଶୀ ପାଣିଆ ସମ୍ବର ପସନ୍ଦ ନୁହେଁ, ସେଥିପାଇଁ ଆମେ ଟିକେ ମୋଟା ରଖିଛି। ଆପଣ ଚାହିଁଲେ ପାଣି ଆଡ଼୍ କରି ଟିକେ ପତଳା ବି କରିପାରିବେ। ଦେଖନ୍ତୁ କେତେ ଟେଷ୍ଟି। ମୁଁ ଏବେ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। କମେଣ୍ଟସ୍ ବି ନିଶ୍ଚିତ ଦେବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ ସେୟାର୍ କମେଣ୍ଟସ୍ କରିବା ପାଇଁ ବିଲକୁଲ ଭୁଲିବେନି। ଥ୍ୟାଙ୍କ ୟୁ। ବାଏ ବାଏ।